ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ଝୁରି ଝୁରି ଆଖିରୁ ଲୁହ ଶୁଖିଗଲାଣି, ତଥାପି ଦଶ ବର୍ଷ ହେଲା ପୁଅର ଫେରିବା ବାଟକୁ ଅନାଇ ବସିଛି ମା। କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ ପୁରୁଣା ବୋରିଗୁମାର ମୋତି ଅମାନାତ୍ୟ, ବୟସ 70 ଛୁଇଁଲାଣି। ଗୋଟିଏ ବୋଲି ପୁଅ ଡମ୍ବୁରୁ ବାହା ହେବା ପରେ ଦୁଇ ପଇସା ରୋଜଗାର କରିବାକୁ ସ୍ତ୍ରୀ ସହ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ମାତ୍ର କିଛି ଦିନ ପରେ ସ୍ତ୍ରୀ ଘରକୁ ଫେରିଲା, କିନ୍ତୁ ଡମ୍ବରୁଙ୍କର ଦେଖା ନାହିଁ। ଆଜକୁ ପ୍ରାୟ 10 ବର୍ଷ ହେଲା ପୁଅର ଫେରିବା ବାଟକୁ ଚାହିଁ ବସୁଛନ୍ତି ମା ମୋତି। ମୋର ପୁଅ ହାଇଦ୍ରାବାଦ ଗଲା ଇଟା ମାରିବା ପାଇଁ, ଆସି ନାହିଁ। ମୁଇଁ ବେଶୀ ଅସୁବିଧାରେ ଅଛି, ମୁଇଁ ମୋର ପୁଅ ଆସି ନାହିଁ। ମୋର ଗୋଟିଏ ବୋଲି ପୁଅ, ଆହୁରି ନାହିଁ, ଆହୁରି ନାହିଁ। ବୟସର ଅପରାହ୍ନରେ ପହଞ୍ଚିଲେଣି ମୋତି, ମାତ୍ର ସାହା ଭରସା କେହି ନାହାନ୍ତି। ସାହି ପଡ଼ିଶା ଖାଇବା ଦେଲେ ମୋତି ଖାଆନ୍ତି, ନହେଲେ ସେପରି ଉପାସରେ ରହିଯାଆନ୍ତି। ସେହିପରି ମୋତି ଏବେ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଗୋଟିଏ ଗୋଡ଼ରେ ଏକ ବଡ଼ ଘା ସୃଷ୍ଟି ହୋଇଛି। ଘା ଯୋଗୁଁ ମୋତି ଆଉ ଉଠି ବସି ପାରୁନାହାନ୍ତି, ବଳିଯାଉଛି ଶରୀର କଷ୍ଟ। ତାର ଗୋଟେ ବୋଲି ପୁଅ ହାଇଦ୍ରାବାଦ ଯାଇଥିଲା ଇଟା ମାରବାକେ, ତାର ମାଇକିଣା ସେନ ଗଲା, ସବୁ ଲୋକଟି ଆଇଲା, ସେ ଆଇଲା ନାହିଁ। 10 ବର୍ଷ ହେଇଗଲା ଗୋଟେ ବୋଲି ପୁଅ, ସେ ବେଶୀ ଅସୁବିଧାରେ ଅଛେ। ତାର ବାପା ମିଶା ବାଦି ଗଲା, 6 ବର୍ଷ ପରେ ହେଇଗଲା। ଏବେ ସେ ବୁଢ଼ି ଇବାଟେ ମାଇଙ୍କା ସିବାଟେ ମାଇଙ୍କା, କେମିତି ଅସୁବିଧାରେ ସେ ବଞ୍ଚିଲାନି ଯେ। ଏବେ ସେ ପୁଅ ଅଛେ କି ନାଇଁ କି, ଏତିକି ଏତିକି ବର ଜଗଲୁନି, ଏନ୍ ନହେଲେ ଆଇସି ତେନ୍ ନହେଲେ ଆଇସି ବୋଲିକରି ଇବାଟେ ଦେଖ୍ସି ଏବାଟେ ଦେଖ୍ସି, କହେ ଗୋଟେ ବାୟା ଫୁରା ଗୋଟେ ଆଇଲେ ସେ ମୋର ପୁଅ ଆଇଲା ଖାଇ ବୋଲିକରି ସେ ବୁଢ଼ି ଲଗେ ବସି ରହିଛି ସଡ଼କ ପାଲିକେ। ଏଭଳି ପରିସ୍ଥିତିରେ ମୋତିଙ୍କୁ କିଛିଟା ସହାୟତା ଯୋଗାଇ ଦିଆଯାଉ ବୋଲି ଆଖପାଖ ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି।